More TV. ଯିଏ ବିନା ଆଇନାରେ ଭିତରକୁ ଦେଖିପାରନ୍ତି ସେ କଳାକାର, ଆଉ ଯେଉଁ କଳାକାର ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିତନ୍ତି ସିଏ ଷ୍ଟାର। ହାଇ ଭିୟର୍ସ, ମୁଁ ଜ୍ୟୋତି, ଆଉ ଆଜି ମୋ ସହିତ ମୋ ଷ୍ଟାରରେ ଅଛନ୍ତି ଷ୍ଟାର ସବ୍ୟସାଚୀ ମିଶ୍ର। ହାଇ, ୱେଲକମ୍ ଟୁ ଦ ଶୋ ଭାଇ। ଥ୍ୟାଙ୍କ ୟୁ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁଟା ମୋ ମୁଣ୍ଡକୁ ଏବେ ଆସୁଛି ଆପଣଙ୍କୁ ଦେଖିଲା ପରେ, ଗୋଟେ ଆପଣ ପାଗଳ ପ୍ରେମୀ ପ୍ରଥମେ ହେଇଗଲେ, ତା'ପରେ ଯେତେବେଳେ ପାଗଳ ପ୍ରେମୀ ହେଇଗଲେ ଆମେ ଜାଣିଲୁ ଟୋକାଟା ଫସିଗଲା, ମାନେ ଏବେ ପୁଣି ଜୀବନ ମାଟି, ମାନେ କ'ଣ, ମାନେ କ'ଣ କହିବେ? ମାନେ ଏଇଟା ହେଉଛି ଗୋଟେ ସ୍ରୋତ, ସ୍ରୋତରେ ମୁଁ ପଡ଼ିଯାଇଛି, ତ ବର୍ତ୍ତମାନ ଦର୍ଶକ ମୋତେ ଯୁଆଡ଼େ ଭସେଇକି ନେବେ ମୁଁ ସିଆଡ଼େ ଯିବି, ତ ବର୍ତ୍ତମାନ ସବୁ ମୁଁ ଦର୍ଶକଙ୍କ ଉପରେ ଛାଡ଼ିଦେଇଛି। ବର୍ତ୍ତମାନ ଜୀବନ ମାଟି ପର୍ଯ୍ୟନ୍ତ କେସ୍ ଆସିକି ପହଞ୍ଚିଗଲାଣି, ୟା ପରେ କ'ଣ କ'ଣ ହେବ ମୁଁ ଆଉ ଜାଣିନି, କିନ୍ତୁ ମୁଁ ଏନ୍ଜୟ କରୁଛି। କିନ୍ତୁ ଗୋଟେ ମୁଁ ଭିଡ଼ିଓ ଦେଖିଲି ଆପଣଙ୍କର ରିସେଣ୍ଟଲି, ଯେଉଁଥିରେ ଆପଣ ଆପଣଙ୍କ କ୍ୟାରେକ୍ଟର ନାଁ କହୁଛନ୍ତି, ମାନେ ଏତେ ଟାଇମ୍ ଲାଗିଲା ନାଁ କହିବାକୁ ତାଙ୍କର ଚୁଟି। ମୁଁ ସେ ଫିଲ୍ମରେ ମୁଁ ଖନ୍ନା ଯେହେତୁ ହେଇଛି, ତ ସେଇଟା ସେଇ ଯେଉଁ ଇଣ୍ଟ୍ରୋଡକ୍ସନଟା ଥିଲା। କ୍ୟାରେକ୍ଟର ନାଁ କ'ଣ ଆସିଲୁ ଫିଲ୍ମରେ ଏବେ ତ କହିଦିଅନ୍ତୁ, ଆଟ୍ଲିଷ୍ଟ କହିବି। କ'ଣ ଲମ୍ବା ହେଇଛ ସେଇଟା କହିବ ନା, କ୍ଲିଅର କରିବନି, ମୁଁ ଟେନସନ୍ ହେଇଗଲାଣି। ତ ମାନେ କ୍ୟାରେକ୍ଟରରୁ ବାହାରି ଆସୁଛି, ତାହେଲେ କ୍ୟାରେକ୍ଟରରୁ ବାହାରି ଆସିକି ଯଦି କହିବି, ତାହେଲେ ମୋର ଏଇ ଯେଉଁ ଫିଲ୍ମରେ ଯେଉଁ ନାଁଟା ହେଇଛି ସେଇଟା ହେଉଛି ମାଇକେଲ। ମାଲ ମହୁ ଜୀବନ ମାଟି, ମାନେ ଏଇ ଦୁଇଟା ନାଁ ଶୁଣିଦେଲେ ବହୁତ କଥା ମୁଣ୍ଡକୁ ଆସେ ଆକ୍ଚୁଆଲି। ତ ଆପଣ ପର୍ସନାଲ ଲାଇଫରେ? ନାଇଁ, ମୁଁ ଆଗ ତମକୁ ପଚାରୁଛି, ତମେ ମୋର ଇଣ୍ଟରଭ୍ୟୁ ଡାକିଛ ନେବା ପାଇଁ, କିନ୍ତୁ ମୁଁ ତମକୁ ପଚାରୁଛି, ମାଲ ମାନେ କ'ଣ କହିଲ ଦେଖିବା? ଦେଖ, ଯେଉଁମାନେ ଖଟି ସାଙ୍ଗେ ଆକ୍ୱେଣ୍ଟେଡ୍, ଖଟି କରନ୍ତି କିମ୍ବା ସମସ୍ତେ ଜାଣିଛନ୍ତି ମାଲ ମୋ ଜୀବନ ମାଟିର ଅର୍ଥ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ ଏଇଟା ତମକୁ ପଚାରୁଛି, ମାଲ ମାନେ କ'ଣ? ପଇସା କହିପାରିବା ବା ବା କ'ଣ? ହଉ ଠିକ୍ ଅଛି, ପିଲାଟା ବହୁତ କୁଣ୍ଠା ବୋଧ କରୁଛି, ଯେହେତୁ ତାଙ୍କ ଘରେ ଲୋକ ଦେଖୁଥିବେ କ'ଣ କରୁଥିବେ, ପ୍ଲିଜ୍ ହେଲ୍ପ ୟୁ। ତ ଆମେ ୟୁଜୁଆଲି ମାନେ ପଇସାକୁ ମାଲ କହୁ, ମଦକୁ ଲୋକମାନେ ମାଲ କହନ୍ତି, ଇଭେନ୍ ଝିଅମାନଙ୍କୁ ବି ମାଲ ବୋଲି କହନ୍ତି, କିନ୍ତୁ ଆମ ସିନେମାରେ ଏଇ ତିନିଟା ଯାକ ଜିନିଷ, କୌଣସି ଜିନିଷକୁ ଆମେ ମାଲ ବୋଲି କହିନୁ। ଆମ ସିନେମାରେ ଯେଉଁ ମାଲ ମୋ ଜୀବନ ମାଟିର କନସେପ୍ଟ, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ, ଆଉ ମୁଁ ସେଇଟାକୁ ବର୍ତ୍ତମାନ ରିଭିଲ୍ କରିବା ପାଇଁ ଚାହିଁବି। ଆମ ସିନେମାରେ ଯେଉଁ ହିରୋଟା, ଯିଏକି ମାଇକେଲ ଯେଉଁ ଚରିତ୍ରଟା ମୁଁ କରୁଛି, ସିଏ ହେଉଛି ଗୋଟେ ହ୍ୟାଣ୍ଡସମ୍ ହଙ୍କ, ଗୋଟେ ବହୁତ ଦେଖିବାକୁ ହିରୋ ଭଳିଆ, ପୁରା ଡେଙ୍ଗା ଚଉଡ଼ା, ଚକୋଲେଟ୍ ବଏ ଭଳିଆ ଦେଖାହେଉଛି, ସବୁ ଭଲ। ତ ସିଏ ହେଉଛି ଫିଲ୍ମରେ ମାଲ, ମାଲ ମହୁ। ତା ବାପା ସବୁବେଳେ କହୁଛି ମୋ ପୁଅଟା ହେଉଛି ମାଲ ମହୁ, କିନ୍ତୁ ଯେହେତୁ ସେ ଖନ୍ନା ତା'ର କଥା କହିବାରେ ଦୋଷ ଅଛି, କଥା କହିବାକୁ ଗାଡ଼ି ଅଟକିଯାଏ, ସେ ତା'ର ପ୍ରୋବ୍ଲେମ୍ ପାଇଁ ତା ଜୀବନଟା ମାଟି। ଆମେ ଗୋଟେ ଶୁଣିଲୁ ଆପଣ ଯେତେବେଳେ ଡ୍ୟୁରିଂ ସୁଟିଂ ଆପଣଙ୍କର ଗୋଟେ ଗୀତ ଅଛି, ସେଥିରେ ପାନ ପାନ, ସେଥିରେ ଅରିଜିନାଲି ଆପଣ ପାନ ବି ଖାଇଥିଲେ, ବହୁତ ସାରା ପାନ ଖାଇଥିଲେ, ପାନ ଦୋକାନ ଗୋଟେ କ'ଣ ହେଇଥିଲା, ମାନେ ଠିକ୍ ଅଛି ତ ପାଟି ଏତେ ପାନ ଖାଇକି? ଓଡ଼ିଶାରେ ଯଦି ଗଳିକନ୍ଦିରେ ଯୁଆଡ଼େ ବି ଯିବ, ପାନ ଦୋକାନଟା କମନ୍, ତ ପାନଟା ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଓଡ଼ିଶାରେ ଗୋଟେ ଭାରି ପପୁଲାର, ବହୁତ ସବୁ ଜାଗାରେ ଅଛି, ପଛେ କିଛି ଥାଉ ନଥାଉ ପାନ ଦୋକାନଟେ ଥିବ। ତ ସେଇଥିପାଇଁ ଆମେ ବି ଭାବିଲୁ ନାଇଁ ଏଇଟା ଗୋଟେ ଭଲ କନେକ୍ଟ କରିବ, ଲୋକମାନଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବ। ତା'ପରେ ଆସିଲା ପାନ ପାନ ଗୀତ, ପାନ ପାନ ଗୀତ ସୁଟିଂ ହେଉଥିଲା, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆମ ପାନ ଗୋଟେ ଦୋକାନ ପୁରା ଥିଲା ସୁଟିଂ ସେଟ୍ରେ, ଗୋଟେ ଦୋକାନ ପୁରା ଗୋଟେ ଲାଗିଥିଲା, ସେ ଦୋକାନୀର ଗୋଟେ ଖାଲି ଗୋଟେ କାମ ଯେ ସେ ଖାଲି ପାନ ଭାଙ୍ଗିକି ଦେଉଥାଏ, ଆଉ ପ୍ରତ୍ୟେକ ସଟ୍ରେ ମାନେ ରିହର୍ସଲ୍ ହଉ, ଟେକ୍ ହଉ, ଓକେ ଟେକ୍ ହଉ, କିମ୍ବା ଏନ୍ଜି ମାନେ ଯେଉଁଟାକୁ କଟ୍ ହେଇଯାଏ, ସେଇ ସଟ୍ରେ ବି ପ୍ରତ୍ୟେକ ସଟ୍ରେ ଆମେ ପାଟିରେ ଗୋଟେ ଗୋଟେ ପାନ, ଆଉ ପାନଟା ମାନେ ପାଟିରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଚୋବେଇକି, ଆମେ ଯେହେତୁ ରେଗୁଲାର ପାନ ଖାଇବାବାଲା ନୁହେଁ, ସାଙ୍ଗେ ସାଙ୍ଗେ ସରିଯାଉଥିଲା, ଆଉ ମିଠା ପାନ ଗୁଡ଼ା ଥିଲା, ତ ସେ ଗୋଟେ ସଟ୍ରେ ଗୋଟେ ଗୋଟେ ପାନ ସରି। ବୈଧାନିକ ସତର୍କତା ଅଛି ତ ପାନ ପାନ ମସଲା ଖାଇବା ସ୍ୱାସ୍ଥ୍ୟ ପ୍ରତି ନାଇଁ, ଏଇଟା ଏଇଟା ଆମେ ଯେଉଁ ଯେମିତି ରଜ ପାନ ଯେଉଁ ଥାଏ, ଏଇଟା ସେ ରଜ ପାନବାଲା ପାନ ଖାଇକି ଆମେ ସୁଟ୍ କରୁଥିଲୁ, ହଁ, ଗୁଡ୍ ଫର୍ ହେଲ୍ଥ ବାଲା ପାନ, ତ ସେଇ ଯେଉଁ ପାନକୁ ଖାଇ ଖାଇକି ଆମେ ସୁଟିଂ କରୁଥିଲୁ। ସବୁ ଯେତେ ପାନ କରୁଛନ୍ତି ଆମେ ବି ପାନ ଖାଇବା ନାଇଁ, ମିଠା ପାନ ଯେଉଁମାନେ ଖାଇବେ, କେହି ବି ଗୁଟ୍କାବାଲା ପାନ ଖାଇବେନି, ମାନେ ଖରାପ ପାନ କେହି ଖାଇବେନି, ସବୁ ମିଠା ପାନ ଖାଇବେ। ରିସେଣ୍ଟଲି ମୁଁ ଶୁଣିଲି ଗୋଟେ କ୍ରେଜି ଫ୍ୟାନ୍ ମୁମେଣ୍ଟ ଆପଣଙ୍କ ସହିତ ହେଲା, ମାନେ ବହୁତ ହିଁ କ୍ରେଜି ଥିଲା କିଛି। ହଁ, ମାନେ ଗୋଟେ ଆମେ ଗୋଟେ ପ୍ରୋଗ୍ରାମ୍ରେ ଯାଇଥିଲୁ, ସେଟା ଥିଲା କେନ୍ଦ୍ରାପଡ଼ା ଜାଗାରେ ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଆଉ ଅର୍ଚିତା ଆମେ ଦୁଇ ଜଣ ଯାଇଥିଲୁ,
ତ ସେଇ ଏରିଆରେ ଆମକୁ ୱେଲକମ୍ କରିବା ପାଇଁ ଗୋଟେ ଓପନ୍ ଜିପ୍ରେ ମୋତେ ଆଉ ଅର୍ଚ୍ଚିତାଙ୍କୁ ଗୋଟେ ମାନେ ଜିପ୍ରେ ପୁରା ଅଲମୋଷ୍ଟ ଗାଁର ପୁରା ଯେଉଁ ରୋଡ଼ଟା ଥିଲା ସେ ରୋଡ଼ରେ ଆମକୁ ନେଇକି ଯାଉଥିଲେ ପୁରା ବାଜା ଫାଜା ବାଣ ଫାଣ ସବୁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ତ ଅର୍ଚ୍ଚିତା ସାମ୍ନାରେ ଠିଆ ହେଇଥାନ୍ତି ଜିପ୍ର ସାମ୍ନାରେ ମୁଁ ପଛପଟ ଆଡ଼େ ସେ ଯେଉଁ ରେଲିଙ୍ଗ ଧରିକି ଉପରେ ଠିଆ ହେଇଥାଏ ସଡନ୍ଲି ଗୋଟେ ଝିଅ ସେ ଜିପ୍ ଉପରକୁ ଜମ୍ପ ମାରିକି ଅର୍ଚ୍ଚିତାଙ୍କୁ ପାସ୍ କରିକି ମୋତେ ଆସିକି କୁଣ୍ଡେଇ ପକାଇଲେ ତ ଆମେମାନେ କିଏ କିଛି ବୁଝିବା ପୂର୍ବରୁ ସେ ଝିଅ ମୋତେ ଆସିକି କୁଣ୍ଡେଇଛନ୍ତି ମୁଁ ବହୁତ ବଡ଼ ଫ୍ୟାନ୍ ବୋଲିକି ସେ କହିଲେ ତ ମାନେ କିଏ କିଛି ବୁଝିପାରୁନାହାନ୍ତି କେମିତି କ'ଣ ରିଆକ୍ଟ କରିବେ ଆଉ ସେ ଯେଉଁ ଫାଷ୍ଟନେସ୍ ଥିଲା ମାନେ ଦୁତି ଚାନ୍ଦ ବି ତାଙ୍କ ମାନେ ତାଙ୍କ ସାମ୍ନାରେ ପରେ ହାରିଯିବେ ଯେଉଁ ଫାଷ୍ଟ ସିଏ ଆସିକି ମାନେ କୁଣ୍ଡେଇ ପକାଇଲେ ମୁଁ ତ ହଠାତ୍ କିଛି ବୁଝିପାରିଲିନି କ'ଣ ହେଲା ବୋଲି ତାପରେ ରିଏଲାଇଜ୍ କଲାବେଳକୁ ତାଙ୍କୁ ଆରେ ଚାଲ ତଳକୁ ଚାଲ ବୋଲି ସମସ୍ତେ କହିବା ଆରମ୍ଭ କରିସାରିଥିଲେ କିନ୍ତୁ ତା ଭିତରେ ଯେଉଁ ଭଲ ପାଇବା ଥିଲା ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆୱାର୍ଡ ଥିଲା ମୋ ପାଇଁ ଗୋଟେ ବହୁତ ବଡ଼ ଆୱାର୍ଡ ଥିଲା ସେଇଟା ଆମର ଗୋଟେ ରାଉଣ୍ଡ ଅଛି ରାପିଡ୍ ଫାୟାର ରାଉଣ୍ଡ ନୁହଁ ବେଶୀ ଫେମସ୍ ଆଜିକାଲି ରାଉଣ୍ଡଟା ମୁଁ ରାପିଡ୍ଲି କ୍ୱେଶ୍ଚିନ୍ କରିବି ଆପଣ ଫାୟାର କରିକି ଆନ୍ସର୍ କରିବେ ବାପରେ ସୋ ଗୋଟେ ଆଇଡ଼ିଆ ଯେଉଁଟା ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ ମୋତେ ଆକ୍ଚୁଆଲି ଏତେ ଆଇଡ଼ିଆ ମୋ ମୁଣ୍ଡକୁ ଆସେ ଯେ ମାନେ ଗୋଟେ ଆଇଡ଼ିଆ ମାନେ ମୋର ପ୍ରତ୍ୟେକ ରାତି ମୋର ଚେଞ୍ଜ ହେଇଯାଏ ଆଇଡ଼ିଆସରେ ଆଉ ଆଇଡ଼ିଆ ଗୁଡ଼ାକ ମୋତେ ବହୁତ ଭଲ ଲାଗେ ମୁଁ ଆଇଡ଼ିଆମାନଙ୍କୁ ବହୁତ ଭଲ ପାଏ ତ ଗୋଟେ ଆଇଡ଼ିଆ ନେଇ ବହୁତ ଗୁଡ଼ିଏ ଆଇଡ଼ିଆଜ୍ ଅଛି ଯେଉଁଟାକି ମାନେ କିଛି ଆଇଡ଼ିଆ ଏକ୍ଜିକ୍ୟୁଟ୍ ହେଇଛି ମାନେ ଦେଇପାରିବେନି ନା ମାନେ ମୋର ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ମୋର ପୁରୁଣା ଆଇଡ଼ିଆ ଭୁଲିଯାଏ ନୂଆ ଆଇଡ଼ିଆ ବି ପଳେଇ ଆସେ ତ ବର୍ତ୍ତମାନ କେଉଁ ଆଉ ଗୋଟେ କଥା ହେଉଛି ଗୋଟେ ଆଇଡ଼ିଆ କଥା କହିବ ଆଉ ଗୋଟେ ଆଇଡ଼ିଆ ମନ ଦୁଃଖ କରିବ ତ ମାନେ ବହୁତ ଗୁଡ଼ିଏ ଆଇଡ଼ିଆ ଅଛନ୍ତି ଭିତରେ ବହୁତ ସମ୍ମାନ କରେ ଗୋଟେ ରିମୋଟ୍ ଯେଉଁଟା ଆପଣ ସବୁବେଳେ ଚାହାନ୍ତି ଆପଣଙ୍କ ନାଁରେ କି କ୍ରିଏଟ୍ କରିବେ ମୁଁ ତ ବହୁତ ଲକି ଯେ ମାନେ ଯାହା ବି ରିମର୍ ହେଇଛି ଆଇଦା ସେଇଟା ସତ ନହେଲେ ଯେଉଁଗୁଡ଼ାକ ହେଇନି ସତ ନା ମିଛ ନାଇଁ ମାନେ ବହୁତ ରିମର୍ ସତ ଆଉ କିଛି ରିମର୍ ଯେଉଁଟାକି ସିନେମାର ପବ୍ଲିସିଟି ସାଙ୍ଗରେ ଆସେ କିମ୍ବା ଯାଏ ସେଗୁଡ଼ାକ ଅଟୋମେଟିକାଲି ହୁଏ ଗୋଟେ ଥର ଏମିତି ବି ରିମର୍ ହେଇଥିଲା ଯେ ସବ୍ୟସାଚୀ ମରିଯାଇଛନ୍ତି ମାନେ ଏଇଟା ମୁଁ ଏଇଟା ସେତେବେଳକୁ ମୁଁ ଷ୍ଟାର୍ ବି ହେଇନଥିଲି ସେତେବେଳକୁ ମୁଁ ମହର୍ଷି କଲେଜରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି ଗୋଟେ ମୁଁ ବହୁତ ଡ୍ୟାନ୍ସ କରେ କଲେଜରେ କମ୍ପିଟିସନ୍ ହେଲା କି ଇଏ ହେଲା ସବୁବେଳେ ମୁଁ ଡ୍ୟାନ୍ସ କରେ ତ ହଠାତ୍ ଗୋଟେ ଖବର ଆସିଲା ଯେ ମହର୍ଷି କଲେଜରେ ଗୋଟେ ପିଲାଟେ ଗୋଟେ ନ୍ୟୁ ଇୟର୍ ପାର୍ଟିରେ ଡ୍ୟାନ୍ସ କରୁ ମରିଗଲା ତ ସମସ୍ତେ କହିଲେ ଡ୍ୟାନ୍ସ କରୁ ମରିଗଲା ମାନେ ଆମ କଲେଜରେ ନିଶ୍ଚିତ ଭାବେ ସବ୍ୟସାଚି ମରିଯାଇଥିବ ତ ସବୁ ପିଲା ମନଦୁଃଖ କରିଦେଇଥିଲେ ସେତେବେଳକୁ ମୁଁ ବି ଗୋଟେ କୁଆଡ଼େ ଯାଇଥିଲି ମାନେ ଘର ଖାଲି ଥିଲା ଆମର ତ ସାଙ୍ଗମାନେ ଘରକୁ ଆସି ଘର ତାଲା ପଡ଼ିଛି ଫେରିଛନ୍ତି ତ ନେକ୍ସଟ ଯେତେବେଳେ କଲେଜ ଖୋଲିଲା ଏକ୍ଜାକ୍ଟଲି ସମସ୍ତେ ପୁରା ଟେନସନ୍ ହେଇଥିଲେ କଲେଜ ଯେତେବେଳେ ଖୋଲିଲା ମୁଁ ଯେତେବେଳେ ଗଲି ସବୁ ମୋତେ ଏମିତି ଅନଉଛନ୍ତି ଇଏ କ'ଣ ଇଏ ବଞ୍ଚିଛି ରେ ଗୋଟେ ସେ ମୋତେ ଭାବିଥିବେ ନା ଆଉ ଗୋଟେ ରିମର୍ ମାନେ ଆପଣ ବୁଝିପାରିଲେନି ଆଉ ଗୋଟେ ରିମର୍ ଯେଉଁଟା ଆପଣ ଚାହାନ୍ତି ଯେ ହଉ ଆପଣଙ୍କ ନାଁରେ ସବୁବେଳେ ସେମିତି ତ ମୁଁ ଚାହିଁବି ଯେ ସବୁ ହିରୋଇନ୍ ମାନଙ୍କ ସାଙ୍ଗରେ ମୋର ମାନେ କେମିଷ୍ଟ୍ରିଟା ଉପରେ ଚର୍ଚ୍ଚା ହଉ ନିହାତି ଭାବରେ ଓକେ ସୋ ଯଦି ଏଇ ଫଲୋଇଙ୍ଗ ଆକ୍ଟର୍ସ ମାନଙ୍କୁ ଗୋଟେ ଗୋଟେ ୱାର୍ଡ଼ରେ ଆପଣଙ୍କୁ ଡିଫାଇନ୍ କରିବାକୁ ପାଅ ତାହେଲେ ଆପଣ କ'ଣ ନାଁ ଦେବେ ତାଙ୍କର ଫାର୍ଷ୍ଟ ଆସୁଛନ୍ତି ଅନୁଭବ ପର୍ସନାଲିଟି ଗୁଡ୍ ପର୍ସନାଲିଟି ଏଲିନା ଟାଲ୍ ମାନେ ଟାଲ୍ ମାନେ ତାଙ୍କର ଉପର ଘରଟା ଖାଲି ସେଇ ଟାଇପ୍ର ନାଇଁ ସେଇଠି ଥିଲେ ମୁଁ କହିନଥାନ୍ତି ଭେରି ଗୁଡ୍ ସିଙ୍ଗର ଅର୍ଚ୍ଚିତା ପରଫେକ୍ଟ ପାର୍ଟନର ପାର୍ଟନର ମାନେ ପୁଣି ଆପଣ କଣ୍ଟ୍ରୋଭର୍ସି ଡାକୁଛନ୍ତି ନା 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 ମାନେ ପରଫେକ୍ଟ ପାର୍ଟନର ମାନେ ମୁଁ କହୁଛି ଅନ୍ସ୍କ୍ରିନ୍ ପାର୍ଟନର ଯେଉଁଟାକି ମାନେ ଯେତେବେଳେ ସିଏ କୌଣସି ଗୋଟେ ସିନ୍ରେ ଥାଆନ୍ତି ମୁଁ ଯଦି କିଛି ଗୋଟେ ଡାଇଲଗ୍ ଦେବି ତା'ର ରିଆକ୍ସନ୍ ସେ ଯାହା ଦିଅନ୍ତି ଆଉ ତା'ପରେ ମୋର ଯେଉଁ ରିଆକ୍ସନ୍ଟା ଆସେ ସେଇଟା ସେଇଭଳିଆ ପାର୍ଟନର ନଥିଲେ କେବେ ହେଇପାରିବନି ବହୁତ ବଢ଼ିଆ ନେକ୍ସଟ ହେଉଛନ୍ତି ପ୍ରଜ୍ଞା କମେଡ଼ି ଆକ୍ଟର ପ୍ରଜ୍ଞା ପ୍ରଜ୍ଞା ହେଉଛନ୍ତି ଗୋଟେ ଭର୍ସାଟାଇଲ୍ କ୍ୟାରେକ୍ଟର ମାନେ ସେ କୌଣସି ବି ଚରିତ୍ରକୁ ସେ ଜାନ୍ ଦେଇପାରିବେ କମେଡ଼ିରେ ବେଶୀ ହାଇଲାଇଟେଡ୍ ନିହାତି ହଁ ଭେରି ଭର୍ସାଟାଇଲ୍ ଶିବାନି ବହୁତ ସୁଇଟ୍ ବହୁତ ବଢ଼ିଆ ସେ ସ୍ମାର୍ଟଲି ଭାଇ ଆନ୍ସର୍ ଦେଇଛନ୍ତି ଏଗୁଡ଼ାକ ନେକ୍ସଟ ହେଉଛି ଆପଣଙ୍କର ଫାର୍ଷ୍ଟ ସେଲିବ୍ରିଟି କ୍ରସ୍ ଯାହା ପିଲାବେଳେ ଦେଖିକି ଆମ ଆକୁ ମୁଁ ବାହାହେବି ମାଧୁରୀ ଦୀକ୍ଷିତ ସାର୍ ପିଲାବେଳେ ଏବେ ବି ମାନେ ସେଇ ଜାଗାଟା ମାଧୁରୀ ଦୀକ୍ଷିତଙ୍କ ଜାଗାଟା କେହି ନେବାର ସାହସ କରୁନାହାନ୍ତି କମ୍ପେୟାର କରିବାକୁ କୁହାହବ ଯେ ମାନେ ତାଙ୍କ ପାଖାପାଖି ଯଦି କିଏ କାହା ନାଁ ନେବେ ଆପଣ ଓଡ଼ିଶାରେ ରଚନା ବାନାର୍ଜୀ ତା ପୂର୍ବରୁ ମୋର ବହୁତ ଫେଭରେଟ୍ ଥିଲେ ଅପରାଜିତା ମହାନ୍ତି ତ ବର୍ତ୍ତମାନ ଟାଇମ୍ରେ ଅର୍ଚ୍ଚିତା ବର୍ଷା ରିୟା ପ୍ରିୟା ପ୍ରକୃତି ସମସ୍ତେ ଅଛନ୍ତି ଏଲିନା ତ କାହାକୁ ବି ମାନେ ଆପଣଙ୍କର ଗୋଟେ ସିକ୍ରେଟ୍ ଯେଉଁଟା ଆଜି ଯାଏ କେହି ଜାଣିନାହାନ୍ତି
ମୋତେ ରାତିରେ ଜମା ନିଦ ହୁଏନି, ମାନେ ବହୁତ ଡେରିରେ ମୁଁ ଶୁଏ। ରାତି ଟାଇମ୍ଟାରେ ମୁଁ ମୋ ବ୍ରେନ୍ଟା ବହୁତ ଆକ୍ଟିଭ୍ ଥାଏ, ବିଭିନ୍ନ ଜିନିଷ ମୋତେ ରାତିରେ ଭାବିବାକୁ ଆଉ ଚିନ୍ତା କରିବାକୁ ଭଲ ଲାଗେ। ଇଭେନ୍ ସେଥିପାଇଁ ମୁଁ ବହୁତ ଗୁଡ଼େ ଫ୍ୟାନ୍ମାନଙ୍କୁ ରିପ୍ଲାଏ ବି ରାତିରେ ଦିଏ ମୋର ସୋସିଆଲ୍ ମିଡ଼ିଆରେ, ତ ସେଇଟା ଗୋଟେ ସିକ୍ରେଟ୍ ରାତ୍ରି ଚର। ହଁ, ସବ୍ୟସାଚୀ ରାତ୍ରି ଚର ଏମିତି କହିପାରିବ, ସେମିତି କହିଲେ ଲୋକ ଭାବିବେ କାଳେ ରାତିରେ ଯାଇକି ଚରୁଛି ଗୁଡ଼େ ବୋଲି। ଅବଶ୍ୟ ଆଇଡ଼ିଆ ଗୁଡ଼ାକୁ ଚରେ ଆଉ, ଠିକ୍ କଥା। ରାତ୍ରି ଚର ବେଷ୍ଟ ପିକ୍ଅପ୍ ଲାଇନ୍ ଅନ୍ ୟୁ ଟିଲ୍ ଟୁଡେ ଅନ୍ ମି ଅର୍ ବାଇ ମି, ଦୁଇଟା ଯାକ ଆମେ ଶୁଣିବାକୁ ଚାହିଁବୁ। ଆପଣ ଆଉ ଗୋଟେ ଅପସନ୍ ଦେଇଦେଲେ ଆମକୁ, ଯଦି ମାନେ ଅନ୍ ମି କହିବେ ତାହେଲେ ତମ ପ୍ରେମ ପାଇଁ ମୁଁ ପାଗଳ ହେବା ପାଇଁ ରାଜି ଅଛି। ଆଚ୍ଛା, ଆପଣଙ୍କଠୁ ଆଉ ଯଦି ମୋ ବାଇ ମି କହିବେ ତାହେଲେ ତମରି ପ୍ରେମ ପାଇଁ ମୁଁ ପାଗଳ ପ୍ରେମୀ। ବହୁତ ସ୍ମାର୍ଟଲି ଆପଣ ଆନ୍ସର୍ ଦେଲେ, ଥ୍ୟାଙ୍କ ୟୁ ସୋ ମଚ୍। ଫାୟାର ବହୁତ ବେଶୀ ଥିଲା। ମୋତେ ଆଉ ଗୋଟେ କଥା, ମାନେ ମୁଁ ସେତିକିବେଳେ ନୋଟିସ୍ କରୁଛି ଆପଣ ଆସିକି ବସିଲେ, ମାନେ ମୋତେ ସେ ଟି ସାର୍ଟଟା ମାନେ ମୋ ଆଖିଟା ଖାଲି ସେଇଠିକି ଯାଉଛି, ଏତେ ବଢ଼ିଆ ହେଇଛି। ମାନେ ଆମକୁ ମିଳିବ ନା, ମାନେ ନା ନା, ଏଇଟା ମାନେ ଏଇଟା ଆମ ପାଇଁ ଗୋଟେ ଫିଲ୍ମର ପବ୍ଲିସିଟିର ଗୋଟେ ମାଧ୍ୟମ ହେଇଛି। ଆଉ ଯେହେତୁ ଆଜିକାଲି ହେଉଛି ଅନଲାଇନ୍ ଯୁଗ, ଆଉ ଅନଲାଇନ୍ ସୋସିଆଲ୍ ମିଡ଼ିଆ ଯୁଗରେ ଆମକୁ ଦରକାର ଫଟୋରେ କେମିତି ଲାଇକ୍ ଆସିବ, ଆଉ ଫଟୋରେ କେମିତି କମେଣ୍ଟ ଆସିବ, ଠିକ୍ ଅଛି। ତ ଆମେ ଫିଲ୍ମର ପ୍ରମୋସନ୍କୁ ଆଉ ଟିକିଏ ପବ୍ଲିକ୍ ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟେ ପ୍ଲାନ୍ କଲୁ ଯେ ୟୁଜୁଆଲି ସବୁବେଳେ ଫିଲ୍ମର ପ୍ରମୋସନ୍ରେ ଆମେମାନେ ବିଭିନ୍ନ ପ୍ରକାର ଟି ସାର୍ଟ ବିଭିନ୍ନ ପ୍ରକାର ଜିନିଷ କରିକି ନିଜେ ପିନ୍ଧୁ, କିନ୍ତୁ ସେଇଟା ପବ୍ଲିକ୍ ପାଖରେ ପହଞ୍ଚିପାରେନି, ପବ୍ଲିକ୍ଙ୍କ ପାଖରେ ପହଞ୍ଚିବାର ସ୍କୋପ୍ ବି ନଥାଏ। ତ ଆମେ ଗୋଟେ ଏମିତି ମାନେ ପ୍ଲାନ୍ରେ ଆସିଲୁ ଯେ ବର୍ତ୍ତମାନ ଏଇଭଳିଆ ଟି ସାର୍ଟ ହେଲା କେମିତି, ଏମିତି ଆହୁରି ଅଲଗା ଅଲଗା ଡିଜାଇନ୍ ଅଛି ଯେଉଁଟାକି ଆମେ ଓପନ୍ ଟୁ ପବ୍ଲିକ୍ କରୁଛୁ, ଆଉ ବହୁତ କମ୍ ପ୍ରାଇସ୍ରେ। ପ୍ରୋମୋ କୋଡ଼୍ରେ ସବ୍ୟସାଚୀ ମିଶ୍ର ଲେଖିଲେ କିଛି ଡିସ୍କାଉଣ୍ଟ ନାହିଁ? ପ୍ରୋମୋ କୋଡ଼୍ ଜମା ଦରକାର ନାହିଁ, ଡିସ୍କାଉଣ୍ଟ ସମସ୍ତଙ୍କ ପାଇଁ ଅଛି। ଯଦି ଆପଣ ଏଇ ଟି ସାର୍ଟ ବର୍ତ୍ତମାନ ଆପଣ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଆଉ ଏଇ ଟି ସାର୍ଟ ପିନ୍ଧିବା ପାଇଁ ଚାହୁଁଛନ୍ତି ତାହେଲେ ଇମିଡ଼ିଏଟ୍ଲି ମୋର ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ୍କୁ ଯାଇକି ଆପଣ ଲିଙ୍କ୍ ପାଇପାରିବେ, ଅର୍ ଏଲ୍ସ ଡାଇରେକ୍ଟଲି ଆପଣ fasttechfashion.com ଯାଇକରି ଆପଣ ଆପଣଙ୍କର ଅର୍ଡ଼ର ପ୍ଲେସ୍ ବି କରିପାରିବେ, ବହୁତ ଜଲ୍ଦି ଟି ସାର୍ଟ ଆପଣଙ୍କ ପାଖରେ ବି ପହଞ୍ଚିଯିବ। ଖାଲି ଓଡ଼ିଆ ନୁହେଁ, ଆପଣ ମଝିରେ ବେଙ୍ଗଲୀ ବି ଫିଲ୍ମ କରୁଥିଲେ, ମଝିରେ ତେଲୁଗୁ ଫିଲ୍ମ କରିଥିଲେ। ସୋ ମୋ ମୁଣ୍ଡରେ ଗୋଟେ କଥା ଆସିଛି, ମୁଁ ଆପଣଙ୍କଠୁ ମାନେ ଜାଣିବାକୁ ଚାହିଁବି, ଲାଙ୍ଗୁଏଜ୍ର ବହୁତ ପ୍ରୋବ୍ଲେମ୍ ହୁଏ କି ନାହିଁ? ବହୁତ ପ୍ରୋବ୍ଲେମ୍, ମାନେ ବହୁତ ପ୍ରୋବ୍ଲେମ୍ ଇନ୍ ଦ ସେନ୍ସ, ଖାସ୍ କରିକି ଯେତେବେଳେ ତେଲୁଗୁ ପିକ୍ଚର୍ ମୁଁ କଲି, ପ୍ରଥମ ସିନେମା ଯେତେବେଳେ କରିଥିଲି ନିରାଜନମ୍, ସେତେବେଳକୁ ମୋତେ ଜମାରୁ ମୁଁ ତେଲୁଗୁ ଜାଣିନଥିଲି ମାନେ ଡାଇରେକ୍ଟର ମୋତେ କ'ଣ କହୁଛନ୍ତି, ବହୁତ ଡିଫିକଲ୍ଟ ଲାଙ୍ଗୁଏଜ୍, ମାନେ କିଛି ଆମେ ବୁଝିପାରିବାନି ଯଦି ଆମେ କିଛି ନ ଜାଣିଛେ। ତ ତା ଭିତରେ ଫିଲ୍ମଟା କମ୍ପ୍ଲିଟ୍ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଓଡ଼ିଆରେ ଗୋଟେ ଫ୍ରେଜ୍ କହିବି, ଆପଣ ତେଲୁଗୁରେ କହିବେ? ଆଚ୍ଛା, ମାନେ ତମେ ବର୍ତ୍ତମାନ ମୁଁ ଟ୍ରାନ୍ସଲେଟ୍ କରିବି? ଆଚ୍ଛା, ୟା ଭିତରେ କିନ୍ତୁ ମୁଁ ତେଲୁଗୁରେ ଟିକେ ମାନେ ପାରଙ୍ଗମ ହେଇଗଲିଣି, ତିନିଟା ପିକ୍ଚର୍ କମ୍ପ୍ଲିଟ୍ କଲିଣି, ଲାଷ୍ଟ ପିକ୍ଚର୍ ନିଜେ ଡବିଂ ବି କରିଛି। ଚାରୁ ପାଣିର କମାଲ କେତେ। ଲାଇନ୍ ହେଉଛି, ଏଇ ଚ୍ୟାନେଲ୍କୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ମାନେ ଏଇ ଚ୍ୟାନେଲ୍ ଚୁଡ଼ଣ୍ଡି, ସବସ୍କ୍ରାଇବ୍ ଚେଣ୍ଡି, ଇ ଭିଡ଼ିଓ କି କଚ୍ଚିତଙ୍ଗା ସେୟାର ଚେଣ୍ଡି, ଲାଇକ୍ କୋଟେଣ୍ଡି, ଲାଇକ୍ କୋଟେଣ୍ଡି, ମାନେ ଲାଇକ୍ ବି ମାନେ କରନ୍ତୁ। ଯେଉଁମାନେ ବି ତେଲୁଗୁ ଜାଣିଛନ୍ତି କମେଣ୍ଟରେ ଲେଖିବେ ସବ୍ୟସାଚୀ ଠିକ୍ କହିଲେ ନା ଭୁଲ କହିଲେ। ଆଚ୍ଛା, ବେଙ୍ଗଲୀ କେମିତି ଛାଡ଼ିଦେବ, ଆମ ଭାଇ ଭାଇ ନା, ମାନେ ବେଙ୍ଗଲୀରେ ଗୋଟେ ଡାଇଲଗ୍ କୁହନ୍ତୁ। ଏଇ ବାଗানে যত সাপ আছে তারা সবাই আমায় চেনে, আর কোন সাপের কত বিষ সেটা আমার জানা, তুই নিশ্চিন্ত থাক। কোন কইলো এই বগিচারে যেতে সাপ আছেনি কার কতে বিষ মু জানি পাখা পাখি তুমি কইলো, মানে এই বগিচারে যেতে সাপ আছেনি সে সমস্ত মতে চিহ্নন্তি, আর কোন সাপর কতে বিষ সেটা মু জানিছি, তুই জমা টেনশন নে না, তুই টেনশন নে না। মোর বহুত খুশি লাগিলা যে আপনার কিছু ভিন্নক্ষম আমার যে ভাই ভৌণী মানে অনেক তাঁকু এ সিনেমার ফিচর করছেন, তো হোয়াট ওয়াজ দ্য আইডিয়া বিহাইন্ড দিস? এই ফিল্মে বি মু যে চরিত্রটা করছি সে চরিত্রটা কথা কইপারে নি, সে বি কহিয়া গলে গোটে প্রকার ভিন্নক্ষম, সে তো সে চরিত্র হোক কিংবা যে রিয়েল লাইফে যে মানে সতরে সেমতি ফেস করতে তাঁক ভিতরে বহুত কলাকার লুচিকি অছেন। আমার এটা গোটে সাইকোলোজি যে ଯଦି ଗୋଟେ ଫିଲ୍ମରେ ଗୋଟେ କୌଣସି ଭିନ୍ନକ୍ଷମ ଚରିତ୍ର ଅଛି, ଆମେ କ'ଣ କରିବା, ଗୋଟେ ନର୍ମାଲ ଲୋକକୁ ନେବା, ତାକୁ ସେଠି ଭିନ୍ନକ୍ଷମରେ ଅଭିନୟ କରାଇବା। ତ ମୋର ଗୋଟେ ମାନେ ଡାଇରେକ୍ଟରଙ୍କ ସାଙ୍ଗରେ ଗୋଟେ ଏହା ଆଉ ଜିନିଷ ଥିଲା ଯେ ଯଦି ଆମେ ଗୋଟେ ଅଡିସନ୍ କରିବା ଗୋଟେ ରିଅଲ୍ ଲାଇଫ୍ରେ ଗୋଟେ ଯିଏ ଭିନ୍ନକ୍ଷମ ତାକୁ ଯଦି ସୁଯୋଗ ଦେବା ତାହେଲେ ତାକୁ ଗୋଟେ ଚାନ୍ସ ମିଳିବ, ଆମକୁ ଗୋଟେ ରିଅଲ୍ ଆର୍ଟିଷ୍ଟ ଗୋଟେ ମିଳିବ। ତ ସେଇଥିପାଇଁ ଆମେ ଗୋଟେ ଅଡିସନ୍ କରିଥିଲୁ, ସେ ଅଡିସନ୍ରେ ପାଖାପାଖି 60-70 ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ବିଭିନ୍ନ ଟ୍ୟାଲେଣ୍ଟେଡ଼ ପିଲାମାନେ, ଲୋକମାନେ, ଛୁଆମାନେ ସମସ୍ତେ ବିଭିନ୍ନ ଏଜ୍ ଗ୍ରୁପ୍ରୁ ଆସିଥିଲେ।
ଇଣ୍ଟରେଷ୍ଟିଂ କଥା ହେଉଛି ଯେଉଁ ଚରିତ୍ର ପାଇଁ ଯେଉଁ ଗୋଟିଏ ଚରିତ୍ର ପାଇଁ ଆମେ ଅଡିସନ୍ଟା କରିଥିଲୁ ତାକୁ ଆମେ ପାଇଲୁନି କାରଣ ସେଇ ଚରିତ୍ରଟା ଥିଲା ଗୋଟେ ଛୋଟ ଛୁଆର ଚରିତ୍ର ସେଇ ବୟସକୁ ସୁଟ୍ କଲା ଭଳିଆ କୌଣସି ପିଲା ଆମେ ପାଇଲୁନି କିନ୍ତୁ ସେ ଯେଉଁ ଅଡିସନ୍ ହେଲା ସେ ଅଡିସନ୍ରେ ମୋର ଗୋଟେ ଲାଇଫ୍ ଚେଞ୍ଜିଂ ଏକ୍ସପିରିଏନ୍ସ ହେଲା ସେ ଭିତରେ ଏତେ ଟ୍ୟାଲେଣ୍ଟେଡ୍ ପିଲା ଥିଲେ ଯେ ମୁଁ ତାଙ୍କୁ କେଉଁ ଗ୍ରାଉଣ୍ଡରେ ମନା କରିବି ଯେ ତୁମେ ସିଲେକ୍ଟ ହେଇନ ତା'ପରେ ଫାଇନାଲି ଆମେ ଗୋଟେ କୋର୍ ମିଟିଂ ଆମର ଟିମ୍ର ବସିଲା ଆମେ ଗୋଟେ ମାସେ ବ୍ରେକ୍ ନେଲୁ ଯେ ବର୍ତ୍ତମାନ ଆମେ ସବଜେକ୍ଟକୁ ଚେଞ୍ଜ କରିବା ଆମେ ଏମିତି ସବଜେକ୍ଟ କରିବା ଯେଉଁଥିରେ କି 22 ଜଣଙ୍କୁ ଆମେ ସିଲେକ୍ଟ କରିକି ଯେଉଁ ଆଣିବା ସେମାନଙ୍କୁ ଆକୋମୋଡେଟ୍ କରିବା ଏଇ ଫିଲ୍ମରେ ସେଇ ପିଲାମାନେ ଦେଖେଇଦେବେ ପ୍ରୁଭ୍ କରିବେ ଯେ ସେମାନେ ବି କେତେ ତାଳି ଆଉ କେତେ ହ୍ୱିସିଲ୍ ଦର୍ଶକଙ୍କଠୁ ଆଦାୟ କରିପାରୁଛନ୍ତି ନିଶ୍ଚିତ ଭାବେ ଏଇଟା ବୋଧେ ମାନେ ବହୁତ ଦୁର୍ଭାଗ୍ୟର ସହିତ କହିବାକୁ ପଡ଼ୁଛି ଏଇଟା ସେଇ ଲାଷ୍ଟ ସିନେମା ଯେଉଁଥିରେ ଆମେ ସଲିଲ ଦାଦାଙ୍କୁ ଦେଖିବା ଆଉ ଆପଣ କେତେ ଲକି ଫିଲ୍ କରନ୍ତି ଯେ ମାନେ ଆଟଲିଷ୍ଟ ମାନେ ଲାଷ୍ଟ ସିନେମାରେ ଆପଣ ତାଙ୍କ ସହିତ କାମ କରିବା ସୁଯୋଗ ପାଇଛନ୍ତି ଆମେ ତ ଜାଣିନଥିଲେ କି ଏମିତି ଗୋଟେ ଘଟଣା ଘଟିବ କ'ଣ କହିବେ ସଲିଲ ଦାଦାଙ୍କ ବିଷୟରେ ଟିକେ ଯେଉଁଟା ଆମେ ଆଜି ଯେହେତୁ ଆମେ ବସିଛେ ସେ ସିନେମା ଉପରେ କଥା ହେଉଛେ ତାଙ୍କ କଥା ନିହାତି ମନେ ପକାଇବା ଟିକେ ଡେ ୱାନ୍ରୁ ସଲିଲ ଦାଦାଙ୍କର ଗୋଟେ ବହୁତ ଇନକ୍ଲିନେସନ୍ ଥିଲା ଏଇ ସିନେମା ଉପରେ ତା'ର ରିଜନ୍ ହେଉଛି ଏଇ ଫିଲ୍ମରେ କହିବାକୁ ଗଲେ ଦୁଇଟା ହିରୋ ଗୋଟେ ହେଉଛି ମୁଁ ଆଉ ଗୋଟେ ହେଉଛି ସଲିଲ ଦାଦା ତ ଆରମ୍ଭରୁ ଶେଷ ଯେମିତି ଗୋଟେ ମାନେ ଦୁଇଟା ହିରୋର କାହାଣୀ ଯେମିତି ମୁଭ୍ କରେ ସେମିତି ସଲିଲ ଦାଦା ଏଇ ସିନେମାର ଗୋଟେ ବହୁତ ଚମତ୍କାର ରୋଲ୍ କରିଛନ୍ତି ଆଉ ଯଦି ତାଙ୍କ ଭର୍ସନ୍କୁ ମୁଁ କୋଟ୍ କରିବି ତାହେଲେ ଏଇଟା ହେଉଛି ତାଙ୍କ ଲାଇଫ୍ର ସବୁଠୁ ଲମ୍ବା ଚରିତ୍ର ସିନେମାରେ କାହିଁକିନା ସିଏ ତାଙ୍କ ଯେତେବେଳେ କ୍ୟାରିୟର୍ ଆରମ୍ଭ କରିଥିଲେ ତାଙ୍କୁ ବହୁତ ଛୋଟ ଛୋଟ ସିନେମା ସେ ନୋ ଡାଉଟ୍ ଗୋଟେ ବହୁତ ବଢ଼ିଆ କଳାକାର କିନ୍ତୁ ତାଙ୍କର ଯେଉଁ ପ୍ରକାର କ୍ୟାରେକ୍ଟର ଥାଏ ସ୍ପାନ୍ ସେ ଯେଉଁ ପ୍ରକାର ଟ୍ୟାଲେଣ୍ଟକୁ ବିୟର୍ ତାଙ୍କ ଭିତରେ ରଖିଛନ୍ତି ସେଇଭଳିଆ ସୁଯୋଗ ତାଙ୍କୁ କେବେ ଓଲିଉଡ଼୍ ଦେଇନଥିଲା କି ପାଇନଥିଲେ ସେ ଆଉ ଯେଉଁ ଟାଇମ୍ରେ ସିଏ ମାନେ ମାର୍କେଟ୍ରେ ରାଜ କରିବାକୁ ଯାଉଥିଲେ ସେଇ ଟାଇମ୍ରେ ହିଁ ତାଙ୍କର ଏଇଭଳିଆ ଗୋଟେ ଇନ୍ସିଡେଣ୍ଟ ସାମ୍ନା କରୁଛନ୍ତି ଯେଉଁଟାକି ଆମମାନଙ୍କର ଟୋଟାଲି ମାନେ ହଜମ ହୁଏନି ସେ କଥାଟା ଭାବିଲା ବେଳକୁ ସୋ ଏଲିନାଙ୍କ ସହିତ ଆପଣଙ୍କର ଏଇଟା ବୋଧେ ସେକେଣ୍ଡ ଫିଲ୍ମ ଥାର୍ଡ଼ ଫିଲ୍ମ ଏଇଟା ଟୋକାଟା ଫସିଗଲା ଫୋର୍ ଇଡ଼ିଅଟ୍ସ ତା'ପରେ ଏଇଟା ଥାର୍ଡ଼ ୱାନ୍ ସୋ ଏଲିନାଙ୍କ ସହିତ ଯେଉଁ କେମିଷ୍ଟ୍ରି ଆପଣଙ୍କର ଦେଖିବାକୁ ମିଳୁଛି ଯେଉଁଟା ଲୋକ ବୋଧେ ଭଲ ପାଉଛନ୍ତି ସେଥିପାଇଁ ଆପଣଙ୍କୁ ରିପିଟ୍ କରାହେଉଛି ବାରମ୍ବାର ତ କ'ଣ କହିବେ କେମିତି ମାନେ କେତେ କୋପରେଟିଭ୍ ସେ ଆପଣଙ୍କ ସହିତ କାମ କଲାବେଳେ ଆଉ କେମିତି ଆପଣଙ୍କ କେମିଷ୍ଟ୍ରି ରହିବ ଏଲିନା ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି ବହୁତ ତାଙ୍କର ଭିତରେ ଗୋଟେ ସ୍ପାର୍କ ଥିଲା ଗୋଟେ ହିରୋଇନ୍ ହେବାର କିନ୍ତୁ ତାଙ୍କ ଭିତରେ ନଖରା ବହୁତ ଅଧିକା ଥିଲା ଟୋକାଟା ଫସିଗଲା ଆଉ ଫୋର୍ ଇଡ଼ିଅଟ୍ସ ଟାଇମ୍ରେ ବି ତାଙ୍କ ଭିତରେ ମୁଁ ଦେଖିଥିଲି ସେ ଯେଉଁ ଗୋଟେ ଗୋଟେ ହିରୋଇନ୍ ମାନେ ଥକି ଯାଆନ୍ତି ବହୁତ ଜଲ୍ଦି ସେଇ ଜିନିଷଟା ଦେଖିଥିଲି କିନ୍ତୁ ଏଇ ଖାସ୍ କରିକି ଯେତେବେଳେ ମାଲ୍ ମହୁ ଜୀବନ ମାଟି ସୁଟିଂ ଆମର ହେଲା ମୁଁ ଗୋଟେ ଡିଫରେଣ୍ଟ ଏଲିନାଙ୍କୁ ଦେଖିଲି ମାନେ ସିଏ ମାନେ ଆଉ ଥକୁ ନାହାନ୍ତି ବର୍ତ୍ତମାନ ଆପଣ ବୁଝିପାରିବେନି ଯେ ଏଲିନା ଏଥିରେ ଆକ୍ଚୁଆଲି ହିରୋଇନ୍ ନା ଭିଲିଆନ୍ ଓକେ ମାନେ ସିଏ ବହୁତ ବଡ଼ ଟ୍ୱିଷ୍ଟ ତ ଏଇଥିରେ ଆପଣଙ୍କର ଫେଭରେଟ୍ ଡାଇଲଗ୍ କେଉଁଟା ଭଗବାନ କଥା କହିପାରନ୍ତିନି ତମେ ତାଙ୍କର ପୂଜା କରୁଛ ହେଲେ ମଣିଷ ଟିକେ କଥା କହିବାରେ ଥଙ୍ଗିଲେ ତାର ମଜା କୁଡ଼ଉଛ କ୍ଷୀର ମାଗିବ ତମକୁ ରାବିଡ଼ି ଦେବି ଖନା କହିବ ଫୁଲ୍ ଖୁବି ଦେବି ତ ଏଇ ମାନେ ଯେଉଁ ଯେତେବେଳେ ଆଉ ଏଇଟା ମାଇକେଲ ଲାଇଫ୍ରେ ସବୁବେଳେ ହୁଏ ତାକୁ କେଉଁଠି ନା କେଉଁଠି କିଏ ଗୋଟେ ଖନା କହିଦିଏ ଆଉ ଯିଏ ଖନା କହିଲା ମାନେ ତାର ଗଲା ଦି ଏଣ୍ଡ ସେଇଠି ରିଅଲ ଲାଇଫ୍ରେ ଆପଣ ମୁଁ ରାଗିଗଲେ ଯଦି ସପୋଜ୍ ମୁଁ ବହୁତ ଜୋରସେ ରାଗିଯିବି ମୁଁ ପ୍ରପର୍ଲି କଥା କହିପାରିନି ସତ ବିଶ୍ୱାସ କରନ୍ତୁ ମୁଁ ଫମ୍ବଲ୍ କରିବା ଆରମ୍ଭ କରେ ମୋ ହାତ ଗୋଟେ ଥରିବ ବହୁତ ହଁ ମୁଁ ବହୁତ ରେୟାର ଲାଗେ ରାଗେ କିନ୍ତୁ ଯଦି ରାଗିବି ବହୁତ ଜୋରସେ ରାଗିଯାଏ ଯେତେବେଳେ ବହୁତ ସେମିତି ରିଜନ୍ ଥିବ ବହୁତ ରାଗିଯାଏ ଆଉ 10 ମିନିଟ୍ ପରେ ଥଣ୍ଡା ବି ପଡ଼ିଯାଏ କିନ୍ତୁ ମୁଁ ହାତ ପତେ ଥରେ ମୁଁ ରାଗିଲେ ମୋ ହାତ ଥରିବ ପାଟିରୁ ଖନେଇଦେବି ମାନେ ପାଟିରୁ ପ୍ରପର୍ଲି କଥା ବାହାରିବନି ମାନେ ଇନଭର୍ଟେଡ୍ ଜିନିଷଟାକୁ ଆପଣ ହଁ ମାନେ ଏଇଟା ଆକ୍ଚୁଆଲି ବହୁତ ଜଣଙ୍କର ବି ହୁଏ ଏମିତିଆ ଏମିତି ବି ବହୁତ କେସ୍ ଅଛି ଯେଉଁମାନେ କି କଥା କହିପାରନ୍ତିନି ଖନା ହେଇଥିବେ କିନ୍ତୁ ଗୀତ ପରଫେକ୍ଟଲି ଗାଉଥିବେ ସେମିତି ବହୁତ କେସ୍ ଅଛନ୍ତି ଆମ ଫିଲ୍ମରେ ବି ସେମିତି କିଛିଟା ଲିଙ୍କ୍ ଅଛି ମାଇକେଲ ଲାଇଫ୍ରେ ଟୋଟାଲ୍ ରିଭିଲ୍ କରିସାରିଲେଣି ପିକ୍ଚର ଆଉ ସେମାନେ ପିକ୍ଚର ବିଷୟରେ 70% ଜାଣିସାରିଲେ ଆପଣ ବୋଲି ଯେଉଁ ଭାବୁଛନ୍ତି 70% ଜାଣିଛନ୍ତି ଆପଣ ଭୁଲ କାରଣ ଏଇ ପିକ୍ଚରରେ ଆମର ବିଦୁସ୍ମିତା ଅଛନ୍ତି ସିଏ ଯେଉଁ ଚରିତ୍ର କରିଛନ୍ତି ତାଙ୍କ ବିଷୟରେ ମୁଁ କିଛି କହିନି ପ୍ରଥମଥର ପାଇଁ ସ୍ୱପ୍ନାପତି ସିନେମାରେ ଆକ୍ଟିଂ କରିଛନ୍ତି ସିଏ କ'ଣ କରୁଛନ୍ତି ମୁଁ ସେ ବିଷୟରେ କହିନି ପ୍ରଥମଥର ପାଇଁ ଅସୀମା ପଣ୍ଡା ବି ଏଇ ଫିଲ୍ମରେ ଆକ୍ଟିଂ କରିଛନ୍ତି ସିଏ କ'ଣ କରୁଛନ୍ତି ମୁଁ କିଛି କହିନି ସବୁ କହିଦେବି ଟିକେଟ୍ କିଏ କାଟିବ ହଲ୍କୁ ଯିବନି ଅସୀମା ପଣ୍ଡାଙ୍କ ଫ୍ୟାନ୍ ମାନେ ବି ଦେଖିବାକୁ ଯାଆନ୍ତୁ ସମସ୍ତେ ମାନେ ବିଭିନ୍ନ ଜିନିଷ ଏଇ ଫିଲ୍ମରେ ଭର୍ତ୍ତି ହେଇକି ଅଛି ଆପଣ ଯେଉଁ ଭାବିଲେ 70% ଏଇଟା 5% ନୁହେଁ ଆହୁରି ବହୁତ କିଛି ଅଛି ମାଇକେଲ ବହୁତ ଚାଲାକ ମାଇକେଲ ଫୁଲ୍ ସାଇକେଲ ଚଲେଇ ଚଲେଇ ଆଇଛି ନା ଆଉ କ'ଣ ଗେଲ ଲାଗିଛି ଆମର ମ୍ୟୁଜିକ୍ ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ୍ ଭେଟି ଦେଇଛନ୍ତି ଓଡ଼ିଆ ଦର୍ଶକଙ୍କୁ ମୁଁ ଶୁଣିଲି ସେମାନେ ଅଲଗା ରିଜିଓନାଲ ସିନେମା ବି କରୁଛନ୍ତି ଆଉ ଦିସ୍ ଇଜ୍ ଫର୍ ଦ ଫାର୍ଷ୍ଟ ଟାଇମ୍ ଦେଆର୍ ମେକିଂ ଆନ୍ ଓଡ଼ିଆ ସିନେମା ସୋ କେମିତି ରାପୋ ଅଛି ତାଙ୍କ ସହିତ ଆଉ କେତେ ପ୍ୟାସନେଟ୍ ସେମାନେ ଓଡ଼ିଆ ସିନେମା ବନାଇବା ପାଇଁ ଗୋଟେ ଜିନିଷ ମୁଁ ମାନେ ଫର୍ ସିଓର ଯେଉଁଟା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ ଆମର ମ୍ୟୁଜିକ୍ ଗୋଟେ ଏମିତି ହାଉସ୍ ହିସାବରେ ଓଡ଼ିଶାକୁ ଏଣ୍ଟର କରିବା ପାଇଁ ଚାହୁଁଛି ଯିଏକି
ଭାଲ୍ୟୁ ଓରିଏଣ୍ଟେଡ଼୍ ସିନେମା କଣ୍ଟେଣ୍ଟ ଓରିଏଣ୍ଟେଡ଼୍ ସିନେମା କରିବା ପାଇଁ ଚାହୁଁଛି। ଫିଲ୍ମ ବିଷୟରେ ଆଉ ଟିକେ ଅଧିକା ଜାଣିବା ସୋ ଦ୍ୟାଟ୍ ଆମ ଦର୍ଶକମାନେ ଜାଣିବେ ଯେ ଫିଲ୍ମରେ କ'ଣ ଏମିତି ଅଛି। ମାଲ ମହୁ ଜୀବନ ମାଟି ସବୁ ତ ଶୁଣିଦେଲେ ଆକ୍ଚୁଆଲି, ବଟ୍ ସେମାନେ କାହିଁକି ଯିବେ ସେ ଫିଲ୍ମ ଦେଖିବା ପାଇଁ? ସବ୍ୟସାଚୀଙ୍କ ପାଇଁ, ମାଲ ପାଇଁ, ନା ମହୁ ପାଇଁ, ନା ଏଲିନାଙ୍କ ପାଇଁ, ନା ଆଉ ଯେଉଁ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କ'ଣ କହିବେ? ସମସ୍ତଙ୍କର ମନେ ଥିବ ଦୂରଦର୍ଶନ ଗୋଟେ ସିରିଏଲ୍ ଦେଉଥିଲା, ତୋଷ ନହିବ ମୋର ଚିତ୍ତ, ଗୋଟେ ସିରିଏଲ୍ ଥିଲା ଦୂରଦର୍ଶନରେ, ସେଟା ବହୁତ ଫେମସ୍ ଥିଲା। ପ୍ରଦ୍ୟୁମ୍ନ ଲେଙ୍କା ଗୋଟେ ବରା ଦୋକାନୀ ହେଇଥିବେ, ସିଏ ବରା ଛାଣିକିରି ତାଙ୍କର ସବୁବେଳେ ବିଭିନ୍ନ ଡ୍ରିମ୍ ଦେଖୁଥିବେ, ତାଙ୍କ ନାଁ ଥିଲା ବିଷ୍ଣୁ ସାହୁ ବରା ଦୋକାନ, ସେ ଯେଉଁ ଦୋକାନ ନାଁଟା ଥିଲା। ତ ସେଇଟା ଥିଲା ଫାର୍ଷ୍ଟ ହିଟ୍ ଓଡ଼ିଆ ସିରିଏଲ୍, ତ ଆମେ ଆମ ଫିଲ୍ମଟାର କାହାଣୀଟା ସେଇ ସିରିଏଲ୍ରୁ ହିଁ ଆଡପ୍ଟ କରୁଛୁ। ହଁ, ବହୁତ ଗୋଟେ ବଡ଼ ବଡ଼ ଜିନିଷଟା। ଆଉ ମୁଁ ହେଇଛି ସେଇ ବରା ଦୋକାନୀର ପୁଅ ମାଇକେଲ, ମାନେ ବିଷ୍ଣୁ ସାହୁ ପୁଅ ମାଇକେଲ। ବାପା ପୁଅ ଭିତରେ ଗୋଟେ ସମ୍ପର୍କ କ'ଣ ନା, ବାପା ଚାହୁଁଛି ପୁଅ ତା ବରା ଦୋକାନରେ ବସୁ, ପୁଅ ଚାହୁଁଛି ଗୋଟେ ନିଜର ଗୋଟେ ବ୍ୟାଣ୍ଡ ପାର୍ଟି କରିବ, ଗୋଟେ ମେଲୋଡି ଅର୍ଗାନାଇଜେସନ୍ କରିବ। ବାପା କହୁଛି ଆରେ ତୁ ଗୋଟେ କ'ଣ ମାନେ ଦୋକାନ ଖୋଲିବୁ, ବରା ଦୋକାନ ତୁ ମୋର ଚଳିବୁ ନା? ତ ବାପା ମାନେ ଇଏ ଚାହୁଁଛି ବାପା ଯେ ଇଏ ବରାବାଲା ହଉ, ପୁଅ ଚାହୁଁଛି ସେ ବାଜାବାଲା ହବ। ତ ବରାବାଲା ଆଉ ବାଜାବାଲା ଭିତରେ ଯେଉଁ ଫାଇଟ୍ଟା, ପୁଅର ଇଣ୍ଟରେଷ୍ଟ ବରାରେ ନାହିଁ, ବାଜାରେ ଅଛି। ଏବେ ରିସେଣ୍ଟଲି ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଲି, ଇନ୍ ହ୍ୱିଚ୍ ୟୁ ହାଭ୍ ଟେକନ୍ ଟ୍ରୋଲିଂ ଇନ୍ ଏ ଭେରି ପଜିଟିଭ୍ ୱେ। ଟ୍ରୋଲ୍କୁ ଆମେ ମିମ୍ ଆଉ ଟ୍ରୋଲ୍କୁ ନେଇକି ଗୋଟେ, ହଁ ଆମେ ଯେତେ ବି କହୁଛେ ଯେ ଆମେ ଅରିଜିନାଲ୍ ସ୍କ୍ରିପ୍ଟ କରୁଛୁ, ଭଲ ସିନେମା କରୁଛୁ, ଏତେ କଷ୍ଟ କରୁଛୁ, କେଉଁଠି ନା କେଉଁଠି ଫେଲୁଅର୍ସ ରହୁଛି, ଲୋକଙ୍କୁ ପସନ୍ଦ ହେଉନି, ଆଉ ସେଇ ଯେଉଁ କମ୍ପ୍ଲେନ୍ଟା ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ ହେଉଛି। କିନ୍ତୁ ମୋତେ ଭଲ ଲାଗିଲା ଦ ୱେ ୟୁ ରିପ୍ରେଜେଣ୍ଟେଡ୍ ଦ୍ୟାଟ୍, କି ଆପଣ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାରଙ୍କୁ ନେଇକି ବସେଇକି ତାଙ୍କ ଯେଉଁ ମୋର ଏକ୍ସପ୍ରେସନ୍, ଆପଣଙ୍କ ଏକ୍ସପ୍ରେସନ୍ ରାଇଟ୍। ମୁଁ ରାଦର ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ଦାଦାଙ୍କୁ, କାହିଁକିନା ଯଦି ସେ ଜିନିଷଟାକୁ ବୁଝିନଥାନ୍ତେ ତାହେଲେ ସେ ଭିଡ଼ିଓଟା କେବେ ହେଇପାରିନଥାନ୍ତା। ନୋ ଡାଉଟ୍ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ବ୍ଲେମ୍ ହେଇକି ଅଛି, କିନ୍ତୁ ଏଇଟା ବି କେହି ଅବମାନନା କରିପାରିବେନି ଯେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ଭଲ ଭଲ ଫିଲ୍ମ ଦେଇଛି, ଆଉ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଯେତିକି ବି ଟେକ୍ନିସିଆନ୍ ବହୁତ ଏକ୍ସଟ୍ରିମ୍ଲି ଟ୍ୟାଲେଣ୍ଟେଡ଼, ଆଉ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ମାନେ ଖାସିୟତ ଅଛି ବୋଲି ସେମାନେ ତାଙ୍କ ସବୁକି ଛାଡ଼ିକି ଫିଲ୍ମ ଲାଇନ୍ରେ ଅଛନ୍ତି। ତାଙ୍କୁ ଆମେ କେହି ନେଗ୍ଲେକ୍ଟ କରିପାରିବା ନାହିଁ, କି ତାଙ୍କର ସେ ଯେଉଁ ଟ୍ୟାଲେଣ୍ଟକୁ ଆମେ କୌଣସି ଉପରେ ଆମେ ତାକୁ ଡିସ୍କାର୍ଡ କରିପାରିବା ନାହିଁ। ଟ୍ରୋଲ୍ ଇଜ୍ ଟାଇପ୍ ଅଫ୍ ଏ କ୍ରିଟିସିଜମ୍, ଆଉ କ୍ରିଟିସିଜମ୍କୁ ଯଦି କ୍ରିଏଟିଭ୍ ଲୋକ ଆକ୍ସେପ୍ଟ ନ କରିବେ ତାହେଲେ କ୍ରିଏଟିଭିଟି ଗ୍ରୋ କରିବନି, ରାଦର ଡିଟୋରିଏଟ୍ କରିଯିବ। ଯେତେବେଳେ ଆମେ କିଛି ଗୋଟେ ଭଲ କାମ କରୁଛୁ, ଖାସ କରିକି ମୋ କେସ୍ରେ ଦର୍ଶକ ମୋତେ ସବୁବେଳେ ବ୍ଲେସ୍ କରିଛନ୍ତି, କୌଣସି ଭଲ କାମ କେବେ ମୋର ଖରାପ ରେଜଲ୍ଟ ଦେଇନି। ଦିନ ଆସୁ ଯେଉଁଦିନ କି ଓଡ଼ିଆ ଫିଲ୍ମ ଆସିବ ମାନେ ହିନ୍ଦୀ ଫିଲ୍ମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ନାଇଁ ନାଇଁ ଓଡ଼ିଶାରେ ଏବେ ରିଲିଜ୍ କରିହେବନି, ଏକା ସାଙ୍ଗରେ ରିଲିଜ୍ ହେଲେ ଲୋକ ଓଡ଼ିଆ ଫିଲ୍ମ ଯାଉଥିବେ, ସେଇଟା ହିଁ ମୋର ମିଶନ୍ ଯେ ସେମିତି ଦିନକୁ ଆଣିବାର ଅଛି। ସୋ 8 November ରିଲିଜ୍ ହେଉଛି ମାଇକେଲଙ୍କ ଫିଲ୍ମ, ସବ୍ୟ ଭାଇଙ୍କ ଫିଲ୍ମ ମାଲ ମହୁ ଜୀବନ ମାଟି। ନିଶ୍ଚିତ ଭାବେ ଆପଣ ସିନେମା ହଲ୍କୁ ଯିବେ, ଯାଇକି ଦେଖିବେ ସିନେମା। ବହୁତ ଗୁଡ଼ିଏ ପ୍ଲାନ୍ ବି ଅଛି ପ୍ରିମିୟର ଶୋକୁ ନେଇକି, ଯେଉଁଟାକି ଆସ୍ତେ ଆସ୍ତେ ଆମେ ଆପଣଙ୍କ ପାଖରେ ରିଭିଲ୍ କରିବୁ, କିନ୍ତୁ ମୁଁ ଏତିକି ଚାହିଁବି ଯେ ଯେଉଁ ଜାଗାରେ ଫିଲ୍ମ ପଡ଼ିବ, ଯେଉଁ ଜାଗାରେ ଫିଲ୍ମକୁ ଆପଣ ଦେଖିବାକୁ ସୁଯୋଗ ପାଇବେ ନିଶ୍ଚିତ ଭାବେ ଦେଖିବେ। ଆଉ ଫିଲ୍ମଟା କେମିତି ଲାଗିଲା ନିହାତି ଭାବରେ ମୋତେ ମୋ ଫେସବୁକ୍ରେ, ମୋ ଇନଷ୍ଟାଗ୍ରାମରେ, ମୋ ଟ୍ୱିଟର୍ରେ ମୋତେ ନିଶ୍ଚିତ ଭାବେ ଜଣାଇବେ। So let's wind up the show and keep watching More TV.